ବଡ଼ମା ବ୍ଲକ ଦେଉଳି ଗ୍ରାମର ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପୀଠରେ ବିଶ୍ୱକାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହା 31 ଜାନୁଆରୀରୁ ଆରମ୍ଭ ହୋଇ ଫେବୃଆରୀ 3 ତାରିଖରେ ସରିବ। ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା କରି ନାମ ସଂକୀର୍ତ୍ତନ ଆଦି କାର୍ଯ୍ୟ କରାଯାଉଛି। ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଏଠାରେ ସାମିଲ ହୋଇଛନ୍ତି। ନିବାସ ରଣା ସରୋଜ ସାହୁ ଏହାକୁ ପରିଚାଳନା କରୁଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।